ଏବେ ଆସନ୍ତୁ ଦେଖିବା ତାଳଚେର ରେକର୍ଡ ରହିଛି ଭୋଟରଙ୍କ ମୁଡ୍ ଆଉ ମତ। ଇଲେକ୍ସନ୍ ତ ବର୍ତ୍ତମାନ ଯିଏ ଭଲ କାମ କରିବ ତାଙ୍କୁ ହିଁ ଦେବେ, ଯିଏ ଖରାପ କାମ କରିବ ଥରେ ସିଏ ଯିଏ ଜିତିଛି ମଧ୍ୟ ସିଏ ଯଦି ଯେତିକି ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଥିଲା ତା ପ୍ରତିବଦଳ ଯଦି କାମ ନ କଲା ତା ପ୍ରତିବଦଳ ଲୋକ ଲେସ୍ ଟାଇମ୍ ଦେବେ କି। ଆଉ ବ୍ରାହ୍ମଣୀ ନଦୀରେ ଯେଉଁ ପ୍ରକାର ମାଛ ଦେଖାଯାଉଥିଲେ ବ୍ରାହ୍ମଣୀ ନଦୀ ବର୍ତ୍ତମାନ ବିପଦରେ, ଏଣୁ ତାଳଚେରର ସଷ୍ଟେନେବୁଲ ଡେଭଲପମେଣ୍ଟ ଆଣିବା ପାଇଁ ଆମେ ବି ସରକାରଙ୍କୁ କହୁଛୁ ଯେ ଏଇଟା ଗୋଟେ ଏନ୍ଭାରମେଣ୍ଟ ଆସେସମେଣ୍ଟ ହଉ, ପରିବେଶ ସମୀକ୍ଷା ହଉ, ପରିବେଶ ଆକଳନ ହଉ, ନହେଲେ ଆମର ଆଗାମୀ ଦିନରେ ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ହେବାର ଯେଉଁ ଆଶା ରହିଛି ସେ ଆଶା ଲିଭିଯିବ। ଏଠାକାର ମାଟି, ଏଠାକାର ପାଣି, ଏଠାକାର ପରିବେଶକୁ ଆକଳନ କରାଯାଉ, ତାଳଚେରବାସୀ ନିଜର ମାନବିକ ଅଧିକାର କେମିତି ପାଇବେ ସେଥିପ୍ରତି ଦୃଷ୍ଟି ଦିଆଯାଉ, ଆଉ ତାଳଚେର ବଞ୍ଚିଲେ ଆମେ ବଞ୍ଚିବୁ, ଜୀବଜଗତ ବଞ୍ଚିବେ, ପରିବେଶ ବଞ୍ଚିବ, ପ୍ରକୃତି ବଞ୍ଚିବ। ଆମର କହ୍ନେଇ ଜେନା ପାଖରେ ଏକ ଗୋଟେ ପ୍ରାକୃତିକ ପାହାଡ଼ ଅଛି, ସେଠି ବି ବନ୍ୟଜୀବଜନ୍ତୁ ସଂରକ୍ଷଣ ପାଇଁ ଏବଂ ସେଠାରେ ବିଦେଶୀ ପକ୍ଷୀ ମଧ୍ୟ ଆସୁଛନ୍ତି ତା ପ୍ରତି ଗୋଟେ ବାର୍ଡ଼ସ କନଜରଭେସନ ୟୁନିଟ୍ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଡିଓପଙ୍କ ପାଖରେ ଅବଗତ ମଧ୍ୟ କରିଛୁ, ଏଣୁ ତାଳଚେର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ବହୁତ ଭାବେ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।